स्टूडेंट वेलकम टू आवर चैनल। आज आम गोटे नुआ टपिक पिला माने अध्ययन करवा। तो से ज्यामिति बहीर टपिक ना हूँ वृत्तर स्पर्शक ये वृत्तर स्पर्श कहले कौन आग आम बुझा बुझीगला। सपोज आम गोटे वृत्त कले तो ताकू गोटे आम सरलरेखा ड्र कले है ये ताकू कौन कर टच करना आउ गोटे से भाया वृत्त कले ताकू आम गोटे सरलरेखा ड्र कले जहाँकि ताकू ए आउ बी बिंदु रे छेद कर। तो से भाई आउ गोटे आम वृत्त कले ताकू आम गोटे पॉइंट नाम देले एस ताल सरलरेखाटी क्यों पॉइंट रे टच कर एस पॉइंट तेमती आम तीनोटी चित्र आम पाइले। तो आम प्रथम चित्र को जीवा। प्रथम चित्र कौन सरलरेखा और वृत्त मध्य कौन साधारण बिंदु ना कहीं से कौन बिंदु से टच होना। द्वितीय ठीक जीवा प्रथमटी ताहले कौन हम माने अणछेदी हे माने कौन हे सरलरेखा और वृत्त समान जेहेतु परस्पर बहिस्थ से अणछेदी। किंतु द्वितीय दुईटी बिंदु छेद कर सरलरेखाटी वृत्तटी को तो ताहले दुईटा तार साधारण बिंदु अच्छी है कि छेदक बोली कहीपर है। तृतीय चित्र रे सी परस्पर छेदी किंतु गोटे बिंदु रे छेद बिंदु संख्या हूँ कौन गोटे जोटा कि आम कही था जेहतु गोटे बिंदु सी स्पर्श कर एबीसी एक स्पर्शक बोली कही था। तो एस बिंदुटी हूँ कौन आम स्पर्श बिंदु बोली कहवा। एठार एसटा कौन ना स्पर्श बिंदु बुझीगला। एस हूँ आमर स्पर्श बिंदु। ताहले गोटे साधारण बिंदु है जदि गोटे समतल रे गोटे वृत्त अच्छी आउ सरलरेखा ये दुईटी जगह गोटे साधारण बिंदु रही गोटे साधारण बिंदु अच्छी बुझ भल भाव गोटे वृत्त आ गोटे सरलरेखार गोटे साधारण बिंदु रहा ये गोटे साधारण बिंदु यदि रुहे ताहले उक्त सरलरेखाटी को आम कौन कह वृत्तर एक स्पर्शक। आउ थे कहे गोटे वृत्त एवं सरलरेखार केतोटी साधारण बिंदु रोटे यदि गोटे साधारण बिंदु थाए ताहले सरलरेखाटी को वृत्तर स्पर्शक कह जाए। आ बिंदुटा कौन कह साधारण बिंदुटी को आम स्पर्शकर स्पर्श बिंदु कहवा। ये स्पर्शकर स्पर्श बिंदु ताहले स्पर्शक टी सरलरेखाटी बुझीगला। तो आम ये हिसाब से जानले यदि आम वृत्तर केन्द्र गोटे वृत्त कले वृत्तर केन्द्र आउ गोटे हूँ आमर ये पॉइंट आमको टी पॉइंट से सरलरेखाटी स्पर्श कर केन्द्र है केन्द्र आउ स्पर्श बिंदु को जोग कर रेखाखंड केन्द्र आ स्पर्श बिंदु को जोग कर रेखाखंड को आम कौन कहते स्पर्श बिंदुगामी व्यासार्ध कौन कहते स्पर्श बिंदुगामी व्यासार्ध बोली कही था है। ओटी हूँ आमर कौन स्पर्श बिंदुगामी व्यासार्ध बुझीगला। स्पर्श बिंदुगामी व्यासार्ध ये जानवे वृत्तर गोटे स्पर्शकर स्पर्श बिंदु ये स्पर्श बिंदुटा बाद आउ जेते बिंदु से माने कौन हे वृत्तर बहिस्थ हे खाली स्पर्श बिंदुटी को छाड़देले अन्य बिंदु गुड़ाक वृत्तर कौन हे बहिस्थ बड़ा मन रख बुझीगला। तापर आम नेक्स्ट जीवा कौन ना उपपाद्य 12 ताको आम भल से बुझा। उपपाद्य 12 आम कौन कौच ना गोटे वृत्तर एक स्पर्शक यार स्पर्श बिंदुगामी
ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ବୁଝିଗଲା? କ'ଣ କହିଲେ? ଗୋଟିଏ ବୃତ୍ତର ଏକ ସ୍ପର୍ଶକ, ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ଆମେ ଏବେ ଡ୍ର କରିଥିଲେ, ଇଏ ହେଉଛି ସ୍ପର୍ଶକ, ଇଏ ହେଉଛି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ଇଏ ଲମ୍ବ ହେବ ବୋଲି ସେ କହୁଛି। ବୁଝିଗଲା? ତାହେଲେ ଆମେ ଗୋଟେ ଡାଇଗ୍ରାମ ପ୍ରଥମେ କରିବା। ଉପପାଦ୍ୟ କରିବା ମାନେ ତୁମକୁ କ'ଣ କୁହାଯାଇଛି ପ୍ରଥମେ ପିଲାମାନେ? ନା ଡାଇଗ୍ରାମ ତିଆରି କରିବ। ଗୋଟେ ଆମେ ସ୍ପର୍ଶକ ଡ୍ର କଲେ, ବୁଝିହେଲା? ତ ଆମେ ଗୋଟେ ସ୍ପର୍ଶକ ଡ୍ର କଲେ, ହେଲା? ତ ଆମେ ବୃତ୍ତର ନାଁ ଦେଇଦେବା, ହେଲା? ABC ବୃତ୍ତ ଦେଇପାର କିମ୍ବା ଏସ୍ ବୃତ୍ତ ଦେଇପାର, ହେଲା? ସେମିତି କିଛି ନାହିଁ, ହେଲା? ତ ତାହେଲେ ଆମେ ଜାଣିଛେ କ'ଣ, କାହିଁକି ABC ବୃତ୍ତ ଦିଆଯାଏ? ନା 3ଟି ନୈକରେଖୀ ବିନ୍ଦୁ ଦେଇ ଗୋଟିଏ ବୃତ୍ତ ସମ୍ଭବ ବୋଲି ଆମେ ଜାଣିଛେ। 3ଟି ନୈକରେଖୀ, ତା ଅର୍ଥ ଏକ ରେଖାରେ ଅବସ୍ଥିତ ନଥିବା 3ଟି ବିନ୍ଦୁ। ଏହାର କେନ୍ଦ୍ର ଦେଇଦେବା O, ହେଲା? ତ ଏଠି ଆମେ ଡ୍ର କଲେ ପୋଜିଟା ଦେଲେ P, ହେଲା? ବୁଝିହେଲା? ତ OP ହେଉଛି ଆମର କ'ଣ? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତ ଆମ ସ୍ପର୍ଶକ L, ହେଲା? L ସରଳରେଖାଟି ଆମେ କଲେ ସ୍ପର୍ଶକ। ତାହେଲେ ଆମେ ଏବେ କ'ଣ କରିବା? ଦତ୍ତ ଲେଖିବା। ତ କ'ଣ ଲେଖିବା? ଏସ୍ ବୃତ୍ତର ଡାଇଗ୍ରାମକୁ ଫଲୋ କରିକି ଦତ୍ତ ଲେଖିବ। ଏସ୍ ବୃତ୍ତର କେନ୍ଦ୍ର କେଉଁଥିରୁ ଟିପାଟିପି କରିବନି, ନିଜ ମନରୁ ଲେଖିଲେ ଭଲ ମାର୍କ ଆସେ। ଏସ୍ ବୃତ୍ତର କେନ୍ଦ୍ର O, ତାପରେ L ସରଳରେଖା ଚିହ୍ନ ଦେଇଦେବ। ଏକ ସ୍ପର୍ଶକ, ହେଲା? ଆଉ ଆମର P ହେଉଛି କ'ଣ? ସ୍ପର୍ଶ ବିନ୍ଦୁ। P ବୋଲି ଆମର ସ୍ପର୍ଶ ବିନ୍ଦୁ। ତାହେଲେ OP କ'ଣ? OP ହେଉଛି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। OP ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ବୁଝିଗଲା? ତାପରେ ଆମେ କ'ଣ ଯିବା? ପ୍ରାମାଣ୍ୟ କରିବା। ଆମର ପ୍ରାମାଣ୍ୟ କ'ଣ? ନା OP এই রেখাখণ্ডটা স্পর্শ বিন্দু ব্যাসার্ধ প্রতি লম্ব L প্রতি। বুঝিগলা? হ্যাঁ, এই স্পর্শক Lটা OP প্রতি লম্ব। ପିଲାମାନେ ଏଠି ଏକା କଥା, OPଟା ଆମର ୟା ପରେ ଅନୁଶୀଳନରେ ମଧ୍ୟ ଦେଇଛି। OPଟା L ସହିତ ଲମ୍ବ ହେଲା, Lଟା ମଧ୍ୟ OP ସହିତ ଲମ୍ବ। ବୁଝି ହେଉଛି ତ? ତ ସେଇ ଜିନିଷଟା ମାଇଣ୍ଡରେ ରଖିବ। OP ଲମ୍ବ କ'ଣ ହେବ? L ସରଳରେଖା। ବୁଝି ହେଉଛି? ତ ତାହେଲେ এই L ଉପରେ ଆମର ଏଇ OPଟା କ'ଣ ହେବ? ଲମ୍ବ ହେବ। ତ ତାହେଲେ ଆମେ ଏଠି କ'ଣ କରିବା? ଏଠି ଅଙ୍କନ କରିବା କ'ଣ? ନା P ବିନ୍ଦୁ ଭିନ୍ନ L ସରଳରେଖା ଉପରେ Q1 ବିନ୍ଦୁ ନିଆଯାଉ, ହେଲା? ଏବଂ OQ ଯୋଗ କରାଯାଉ। ବୁଝି ହେଉଛି? ଏଇଟା ଆମେ Q ଗୋଟେ ବିନ୍ଦୁ ନେଲେ ଆଉ OQକୁ ଯୋଗ କରିଦେଲେ, ହେଲା? ଅଙ୍କନ କଲା ସବୁ ଡଟେଡ୍ ଲାଇନ୍ରେ ହିଁ କରିବ। ତାହେଲେ ଆମେ ପ୍ରମାଣକୁ ଯିବା। ତମେ ତ ନେଇଛ ଅଙ୍କନରେ, ବୁଝିହେଲା? P ବିନ୍ଦୁ ଭିନ୍ନ Q L ସରଳରେଖା ଉପରିସ୍ଥ ଏକ ବିନ୍ଦୁ, ହେଲା? ଯିଏକି ଏସ୍ ବୃତ୍ତର କ'ଣ? ବହିସ୍ଥ ବିନ୍ଦୁ। ଏସ୍ ବୃତ୍ତର କ'ଣ? ଏସ୍ ବାହାରେ ଅଛି, ବହିସ୍ଥ ବିନ୍ଦୁଟା ଆମେ କ'ଣ ନେଇଛେ? ଅଙ୍କନରେ ନେଇଛେ। ବୁଝିହେଲା? ତ ଅତଏବ କ'ଣ ହେବ? ବାହାରେ ଅଛି ମାନେ ଆମର OQଟା ଗ୍ରେଟର ଦାନ୍ କ'ଣ ହେବ? OP ହେବ। ବୁଝିହେଲା? କାହିଁକି ନା ଆମେ ଲେଖିବ OPS ବୃତ୍ତର ଏକ
କ'ଣ ବ୍ୟାସାର୍ଦ୍ଧ, କାହିଁକିନା ବ୍ୟାସାର୍ଦ୍ଧଟା କ'ଣ ଏ ବୃତ୍ତ ଉପରେ ସବୁ ବିନ୍ଦୁମାନଙ୍କୁ ଯୋଗ କରୁଥିବ ନା, କିନ୍ତୁ ବୃତ୍ତ ବାହାରେ ଅଛି କ୍ୟୁ, ତାହେଲେ କ'ଣ ହେବ ଇଏ ନିହାତି ଭାବରେ ସ୍ମଲ୍ ହେବ, ଇଏ ଗ୍ରେଟର ହେବ। ବୃତ୍ତ ଉପରେ ଯେତେ ବିନ୍ଦୁ କେନ୍ଦ୍ରରୁ ଯୋଗ କଲେ ସେ ବ୍ୟାସାର୍ଦ୍ଧ, କିନ୍ତୁ ବୃତ୍ତ ବାହାରେ ହେଇଗଲା ମାନେ ସେ କ'ଣ ବହିଷ୍ଠ, ମାନେ ସେ ତାଠୁ କ'ଣ ହେବ ବଡ଼ ହେଇଯିବ ନା ବ୍ୟାସାର୍ଦ୍ଧ ଅପେକ୍ଷା, ବୁଝିହେଲା। କିନ୍ତୁ କ୍ୟୁ ବିନ୍ଦୁଟା କ'ଣ, କିନ୍ତୁ ଏଇଟା ନିଜ ବାକ୍ୟ ଲେଖିବା କଥା ହେଲା, ବହି ଫଲୋ କରିବ, ନିଜ ବାକ୍ୟରେ ଲେଖିବ, କିଛି ନାହିଁ, ସେଇଟା ହିଁ ସେଇ ଗୋଟେ ଦୁଇଟା ଲାଇନ୍ ଖାଲି ସେ କ'ଣ କରୁଛି ବୁଝେଇଛି, ତ ତମେ ସେଇଭଳି ଭାବେ ଖାଲି ବୁଝେଇବା କଥା ହେଲା। କ୍ୟୁ ବିନ୍ଦୁଟା କ'ଣ ନା ଏଲ୍ ଉପରିସ୍ଥ ପି ଠାରୁ, ଏଲ୍ ଉପରିସ୍ଥ କିଏ ପି ବିନ୍ଦୁ ଅଛି, ପି ଠାରୁ ଭିନ୍ନ କୌଣସି ଏକ ବିନ୍ଦୁ, ଭିନ୍ନ କୌଣସି ଏକ ବିନ୍ଦୁ ହେଲା। ତେଣୁ ଯଦି ଭିନ୍ନ ବିନ୍ଦୁ ହେଲା କ୍ୟୁର ଯେଉଁ ଜାଗାରେ ଦେଖ ପି ଠାରୁ ଏଇଠି ହଉ ଏଇଠି ହଉ ଏଇଠି ହଉ ଯେଉଁ ଜାଗାରେ ହେଲେ କିମ୍ବା ଏପଟ ସାଇଡ଼୍ରେ ହେଲା, ଯେଉଁ ଜାଗାରେ ହେଲେ ବି କ୍ୟୁର ପ୍ରତ୍ୟେକ ଅବସ୍ଥାନ ଲାଗି, କ୍ୟୁର ପ୍ରତ୍ୟେକ ଅବସ୍ଥାନ ଲାଗି ଓକ୍ୟୁଟା କ'ଣ ହେବ ଓପିଠୁ ବଡ଼ ହେବ, ଓକ୍ୟୁଟା ଓପିଠୁ ବଡ଼ ହେବ, କିମ୍ବା ଓପିଟା ଓକ୍ୟୁଠୁ ସାନ ହେବ। ଏଇ ଏକା କଥା ନା, କହୁଥିଲି କି ନାହିଁ, ତାକୁ ଖାଲି ବୁଝାଯାଇଛି ହେଲା। ତ ଓକ୍ୟୁଠୁ ସାନ ହେବ, ତାହେଲେ ଅତଏବ ଆମେ କ'ଣ ପାଇବା, ଯେତେ ରେଖା ଅଛନ୍ତି ହେଲା, ଓପି ବଦଳା ଆଉ ଯେତେ ରେଖା ଆମେ ଡ୍ର କରିବା ବହିଷ୍ଠ ହେଲା, ଏ ପି ବିନ୍ଦୁ ଭିନ୍ନ ଆଉ ଯେକୌଣସି ବିନ୍ଦୁ ଆମେ ନେବା ସବୁ ତକରୁ ସେ ଓପିଟା ସାନ ହେବ। ତ ଏଇଟା ଲେଖିବା ଓ ବିନ୍ଦୁରୁ ଏଲ୍ ରେଖା ପ୍ରତି ଅଙ୍କିତ ରେଖାଖଣ୍ଡ ମାନଙ୍କ ମଧ୍ୟରେ ଓପିର ଦୈର୍ଘ୍ୟ କ'ଣ ହେବ କ୍ଷୁଦ୍ରତମ ହେବ, ଓପିର ଦୈର୍ଘ୍ୟ କ'ଣ ହେବ କ୍ଷୁଦ୍ରତମ ହେବ। ତ ଦ୍ୟାଟ୍ ଇମ୍ପ୍ଲାଇଜ୍ କ'ଣ ହେବ ଓପି ଲମ୍ବ ଏଲ୍। ଆଉ ଗୋଟେ କଥା ରିମାଇଣ୍ଡ କରିଦେଉଛି ନା, ଯଦି ଆମର କ୍ଷୁଦ୍ରତମ ରେଖାଖଣ୍ଡଟି ସବୁବେଳେ ଲମ୍ବ ହୁଏ, ମନେ ରଖିଥିବ ହେଲା, ଯେକୌଣସି କ୍ଷେତ୍ରରେ କ୍ଷୁଦ୍ରତମ ରେଖାଖଣ୍ଡ ସବୁବେଳେ କ'ଣ ହେଇଥାଏ ଲମ୍ବ, ଆଉ ଲମ୍ବ ହେଉଥିବା ରେଖାଖଣ୍ଡଟି ପିଲାମାନେ କ'ଣ ହେବ କ୍ଷୁଦ୍ରତମ ହେବ ହେଲା। ତ ଯଦି ଆମେ ତାକୁ ବିପରୀତ ଭାବରେ ଦେଖିବା ନା, ତାର ବିପରୀତ କଥନ ନା, ଯଦି ଆମେ ବୃତ୍ତର କୌଣସି ବିନ୍ଦୁରେ ଉକ୍ତ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଆମେ ଯଦି ଲମ୍ବ କରନ୍ତି ତାହେଲେ ସେ ସ୍ପର୍ଶକ ହେବ, ବୁଝିହେଲା। ବୃତ୍ତର କୌଣସି ବିନ୍ଦୁରେ, ବୃତ୍ତ ଉପରିସ୍ଥ କୌଣସି ବିନ୍ଦୁରେ ଯଦି ଆମେ ସେଇ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଡ୍ର କରିଦେବା, ୟା ପ୍ରତି ଗୋଟେ ଆମେ ଲମ୍ବ ଅଙ୍କନ କରିବା, ତାମାନେ ଓଲଟାଟା ପିଲାମାନେ କହିଥିଲି ହେଲା, ଲମ୍ବ ଅଙ୍କନ କରିବା ହେଲେ କ'ଣ ହେବ ସେ ସ୍ପର୍ଶକ ହେବ। ତାହେଲେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ ଆଉ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ, ଏବେ ବୁଝିହେଲା କ୍ଲିଅରଲି ହେଲା। ତ ତାହେଲେ ତୁମେ ଆଉ ଗୋଟେ କ'ଣ ତାର ଅନୁସନ୍ଧାନ କହୁଛି ନା, ଏକ ବୃତ୍ତର କୌଣସି ଏକ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ଠାରେ, କୌଣସି ଏକ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ଏଇଟା ଉକ୍ତ ସ୍ପର୍ଶ ପ୍ରତି ଲମ୍ବ, ଉକ୍ତ ସ୍ପର୍ଶକ ପ୍ରତି ଲମ୍ବ ସେ କ'ଣ ହେବ କେନ୍ଦ୍ର ବିନ୍ଦୁଗାମୀ ହେବ, ଏଇଟା ଗୋଟେ ହେଲା। ସେ କୋଉଠି ଦେଖ କେନ୍ଦ୍ର ବିନ୍ଦୁଗାମୀ ହେଇଛି ନା, କେନ୍ଦ୍ର ବିନ୍ଦୁରୁ ଆସିଛି। ତ ଏଇଟା ଆମେ କ'ଣ ଜାଣିଲେ, କୌଣସି ଏକ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ଠାରେ ଉକ୍ତ ସ୍ପର୍ଶକ ପ୍ରତି ଅଙ୍କିତ ଲମ୍ବ ସେ କ'ଣ ହେବ କୋଉ ବିନ୍ଦୁଗାମୀ ହେବ କେନ୍ଦ୍ର ବିନ୍ଦୁଗାମୀ ହେଲା। ଆଉ ଗୋଟିଏ ବିନ୍ଦୁରେ ଗୋଟିଏ ସ୍ପର୍ଶକ ହେଇପାରେ, ବୃତ୍ତର ଯେକୌଣସି ବିନ୍ଦୁରେ, ଏଗୁଡ଼ା ସବୁ ଅନୁସିଦ୍ଧାନ୍ତ ପିଲାମାନେ ଅଛି ହେଲା। ଗୋଟିଏ ବୃତ୍ତର ଯେକୌଣସି ବିନ୍ଦୁଠାରେ କ'ଣ ହେବ କେବଳ ଗୋଟିଏ ସ୍ପର୍ଶକ ଅଙ୍କନ ହୋଇପାରିବ, ତାକୁ ଆମେ ଅଙ୍କିତ କରିପାରିବା, ବୁଝିହେଲା। ତ ଏଇ ହିସାବରେ ଆମେ ଜାଣିଲେ ହେଲା। ତ ତୁମମାନଙ୍କ କାମ ହେଲା ତୁମେ ଉପାଦ୍ୟ 12ଟି ଯାଇ ଘରେ ଆଜି ଭଲ ଭାବେ ପ୍ରାକ୍ଟିସ୍ କରିବ, ଆଉ ସ୍ପର୍ଶ କ'ଣ ତା ବିଷୟରେ ଭଲସେ ପଢ଼ିବ ହେଲା। ଯେତିକି କରାଯାଉଛି ସେତିକି ଭଲସେ ଯାଇକି ଘରେ ପ୍ରାକ୍ଟିସ୍ କର, ଥରେ ଦୁଇଥର ତୁମେ ନ ଦେଖି କରିବ, ଦେଖିବ ହେଇଯିବ ହେଲା। ତ ଏଇ ହିସାବରେ ତୁମେ
ଘରେ ଯାଇକି ତାକୁ ବୃତ୍ତର ସ୍ପର୍ଶ କ'ଣ, ବୃତ୍ତର ସ୍ପର୍ଶ ବିନ୍ଦୁ ବ୍ୟାସାର୍ଦ୍ଧ କିଏ, ସ୍ପର୍ଶ ବିନ୍ଦୁ କିଏ, କିଏ କାହା ପ୍ରତି ଲମ୍ବ ହେଲା, କିଏ କ୍ଷୁଦ୍ରତମ ସବୁବେଳେ ହେବ। ତ ଏଗୁଡ଼ାକ ଜିନିଷ ଏଗୁଡ଼ା ହେଉଛି ବେସିକ୍ ଥିଙ୍ଗ। ତ ତୁମେ ସେଗୁଡ଼ାକ ଭଲସେ ଘରେ ଯାଇକି ପ୍ରାକ୍ଟିସ୍ କରିବ। ଆଶା କରୁଛି ତୁମମାନଙ୍କୁ ଆଜିର କ୍ଲାସ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବ ଆଉ ସେୟାର କରିବ, ଆଉ କମେଣ୍ଟ କିଏ କିଛି ଦେଉନ। ତ କମେଣ୍ଟ କେତେବେଳେ ଆସେ ନା ଯିଏ ଘରେ ଯାଇକି କିଛି ପ୍ରାକ୍ଟିସ୍ କରେ ହେଲା। ଯାହାର ଯେଉଁଟା ଆସିଲା ନ ଆସିଲା ଘରେ ଯାଇକି ପ୍ରାକ୍ଟିସ୍ କରିବ, ନ ଆସିଲେ ତାକୁ ତୁମେ କମେଣ୍ଟ ବକ୍ସରେ ହେଉ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଜଣାଇ ପାରିବ। ଆଉ କମେଣ୍ଟ କଲେ କିମ୍ବା ମେସେଜ୍ କଲେ ତ ତୁମେ ଜାଣିପାରିବ ଯେ କେଉଁଟା ବୁଝିପାରିଲେ ନାହିଁ। ଖାଲି ସେମିତି ପଢ଼ୁଥିଲେ କ'ଣ ହେବ, ବୁଝିହେଲା, କିମ୍ବା ତୁମେ ଖାଲି ଶୁଣିଦେଲେ କି ଦେଖିଦେଲେ କିଛି ଲାଭ ନାହିଁ। ତ ଦୁହେଁ ଦୁହିଁକୁ ପରିପୂରକ ହେବା ଦରକାର। ତ ପିଲା ଆଉ ଟିଚର, ତ ଏଇ ଦୁହେଁ ଯାକ ଯଦି ସେମାନେ ପରିପୂରକ ନ ହୁଅନ୍ତି ତାହେଲେ କିଛି ସମାଧାନ ହେବନି। ତ ଯେଉଁ ପିଲାମାନେ ପଢ଼ୁଛ ତୁମମାନଙ୍କ କାମ ହେଲା ତୁମେ ତାକୁ ଦେଖିକି ତୁମେ ପୁଣି ଯଦି କିଛି କୋଶ୍ଚିନ୍ କର ତାହେଲେ ଯିଏ ପଢ଼ୁଥିବ ତାକୁ ପୁଣି ଇଣ୍ଟରେଷ୍ଟ ଲାଗିବ, ନାହିଁ ଛୁଆମାନେ କିଛି ପଚାରନ୍ତି। ତ ତୁମମାନେ କାହିଁକି ପଚାରି ପାରୁନ, ତୁମେ ଘରେ ପ୍ରାକ୍ଟିସ୍ କଲେ ଯାଏ। ତ ପ୍ରାକ୍ଟିସ୍ କଲେ ତୁମମାନଙ୍କ ମନରେ କୋଶ୍ଚିନ୍ କ୍ରିଏଟ୍ ହେବ, ବୁଝିହେଲା, କେଉଁଟା ହେଲା କେଉଁଟା ନ ହେଲା ବାରମ୍ବାର ପ୍ରାକ୍ଟିସ୍ କଲେ ତୁମେ ଜାଣିପାରିବ। ଆଶା କରୁଛି ତ ତୁମମାନେ ୟାକୁ ଗଲେ ଘରେ ଭଲସେ ପ୍ରାକ୍ଟିସ୍ କରିବ, ଆଉ ଲାଇକ୍ କରିବ, ସେୟାର କରିବ ତୁମ ସାଙ୍ଗସାଥିମାନଙ୍କୁ। ଖାଲି ତୁମେ ପଢ଼ିଲେ ତ ହେବନି, ଅନ୍ୟମାନଙ୍କୁ ମଧ୍ୟ ସେୟାର କରି ସେମାନେ ମଧ୍ୟ କରିକି ବି ସେମାନଙ୍କର ବି କୌଣସି ଡାଉଟ୍ ଆସିପାରେ ତ ତୁମକୁ ବି ପଚାରି ପାରନ୍ତି, ତାକୁ ତୁମେ ସେମାନେ ପୁଣି କମେଣ୍ଟ ବକ୍ସରେ ଲେଖିକି ଜଣାଇ ପାରିବେ। ତ ଯେତିକି ସେୟାର କରିବ ସେତିକି ଭଲ ପିଲା ବି ଜାଣିପାରିବେ। ତ କୌଣସି ପିଲା ବି ପାଇପାରୁନଥିବେ ଭିଡ଼ିଓ, ତ ସେଥିଲାଗି ତୁମମାନଙ୍କୁ ମୋର କହିବା କଥା ହେଲା ତୁମ ରିଲେଟିଭ୍ ଆଉ ତୁମ ସାଙ୍ଗସାଥିମାନଙ୍କୁ ସେୟାର କଲେ ସେମାନେ ମଧ୍ୟ ପଢ଼ିକି କୌଣସି କୋଶ୍ଚିନ୍ ତାଙ୍କ ଡାଉଟ୍ ହେଲେ ପଚାରି ପାରିବେ। ଆଉ ଯେଉଁମାନେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ ଏପର୍ଯ୍ୟନ୍ତ ତାକୁ ତୁରନ୍ତ କର, ଯାହାଦ୍ୱାରା ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିବ। ପାଖରେ ଥିବା ତୁମର ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଆଉ ଯାହା ନୂଆ ଭିଡ଼ିଓ ଅପଲୋଡ଼ ହେବ ତୁମମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ।